ବିଳିବିଳି ହେଉଛନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା। ଏସିଏଫ ସୌମ୍ୟ ରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିବାଦରେ ସଂଗ୍ରାମ। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଧରା ହେଇଛି। ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେ? ନାଁ କହିବେନି, କିଛି କହିବେନି, ନାଁ କହିବେ। ମୋ ଇଚ୍ଛା ଛାଡ଼ନ୍ତୁ, ଛାଡ଼ନ୍ତୁ। ଆଉ ତାଙ୍କୁ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୁରକ୍ଷା ଦେଇଥିବାର ସାଂଘାତିକ ଅଭିଯୋଗ। ଏସିଏଫ ସୌମ୍ୟ ରଞ୍ଜନ ମାମଲାରେ ବିକ୍ରମ ଆରୁଖଙ୍କ ନାଁ ଏଣ୍ଟ୍ରି ପରେ ରାତାରାତି ବଦଳିଥିଲେ ଖୋଦ ମନ୍ତ୍ରୀଙ୍କ ପିଏସ। ମନ୍ତ୍ରୀ ଜାଣିପାରିଲେନି ଆଉ ବଦଳିଗଲେ ପିଏସ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ପ୍ରଶ୍ନ। ଏପରିକି ଖୋଦ ଜଙ୍ଗଲ ମନ୍ତ୍ରୀ ଡିଏଫଓଙ୍କ ଦୂର ସମ୍ପର୍କୀୟ ହୋଇଥିବାରୁ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଥିବାର ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ମା। ଏପରିକି ଘଟଣାର ସିବିଆଇ ତଦନ୍ତ ଦାବି ବି କରିଥିଲେ। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ଓ ଡିଏଫଓ ମିଶି ଏହି କାଣ୍ଡ କରିଥିବା ବେଳେ ଖୋଦ ଜଙ୍ଗଲ ମନ୍ତ୍ରୀ ଏହି ମାମଲାକୁ ଚାପିଥିବାର ଆସିଥିଲା ସଙ୍ଗୀନ ଅଭିଯୋଗ। ସିବିଆଇ ଇନକ୍ୱାରୀ କରାଯାଉ, ଏସ୍ଆଇଟି କରାଯାଉ, ଇଏ କ'ଣ ଫାର୍ସ ଚଲେଇଛନ୍ତି? ତାଙ୍କ ମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ କ'ଣ ପାଇଁ ଏସବୁ ଯାତ୍ରା କରୁଛି? ସେ କ'ଣ ପାଇଁ ତାକୁ ସସ୍ପେଣ୍ଡ କରୁନି? କ'ଣ ପାଇଁ ବିଦ୍ୟା ଭାରତୀ ଆରେଷ୍ଟ ହେଉନି? ରୋଷେଇ ଆରେଷ୍ଟ ହେଉନି? ଇଏ କ'ଣ କ୍ରାଇମବ୍ରାଞ୍ଚ ପଚାରୁଛି? ମୁଁ ଏଠି କିଛି ବୁଝିପାରୁନି। ଇଏ 302 ର ଭ୍ୟାଲୁ କ'ଣ? କ୍ରାଇମବ୍ରାଞ୍ଚ ଚାପରେ ରହୁଛି କି ନାହିଁ କହିପାରିବିନି। ଏମାନଙ୍କୁ ଉପର ବଡ଼ ବଡ଼ିଆ ହାତ ଅଛି, ସେମାନଙ୍କୁ ଚାପିକି ସେ ରଖିଛନ୍ତି। ଏ ତ ତାଙ୍କରି ଲୋକ ତ, ଏସବୁ ତାଙ୍କର କେମିତି ଜାଣିବୁ? ମୁଁ ତ କିଛି ଜାଣିପାରୁ ନାହିଁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏସ୍ଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଏଣ୍ଟ୍ରି ହୋଇଥିଲା ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଭୂମିକା। ଆଉ ଏହାପରେ ଚେଇସ୍ ହୋଇଥିବା କ୍ରାଇମବ୍ରାଞ୍ଚ ହଠାତ୍ ହୋଇଥିଲା ସକ୍ରିୟ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ରୋଷେୟା ଠାରୁ ଆରମ୍ଭ କରି ଡିଏଫଓଙ୍କ ଯାଏଁ ସମସ୍ତଙ୍କୁ ପ୍ରତିଦିନ ଜେରା କରାଯାଉଛି, ହେଲେ ନିଷ୍କର୍ଷ ପାଇପାରୁନି କ୍ରାଇମବ୍ରାଞ୍ଚ। ଆଉ ଏହି ମାମଲାରେ ଖୋଦ ବିବାଦରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆସିଥିବା ବେଳେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତାଙ୍କ ପାଖ ମାଡ଼ିପାରିବ ତ? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଘଟଣା ଆରମ୍ଭରୁ ବିବାଦକୁ ଆସିଥିଲେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ, ଆଉ ବାରମ୍ବାର ବୟାନ ବଦଳାଇ ଚର୍ଚ୍ଚାକୁ ଆସିଥିଲେ ତପନ। ନିଜେ ଏହାକୁ ମର୍ଡର କେସ୍ ଅଭିଯୋଗ କରୁଥିବା ବେଳେ ତଦନ୍ତ କିନ୍ତୁ ଦିଗହରା କରିଥିଲା ଗଜପତି ପୁଲିସ। ଶୁଣନ୍ତୁ କେମିତି ବୟାନ ବଦଳାଇ ବିବାଦକୁ ଆସିଥିଲେ ତତ୍କାଳୀନ ଏସ୍ପି। ସିଡିଆର ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହୋଇସାରିଛି ସେଥିରେ ଡିଏଫଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା, କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ତଦନ୍ତ ବର୍ତ୍ତମାନ ଚାଲିଛି, ତ ତା ଉପରେ ଆପଣ ବର୍ତ୍ତମାନଠୁ ଆମେ କିଛି କୌଣସି ମତାମତ ଦେଇପାରିବା ନାହିଁ। ସାର୍ ଗୋଟେ କଥା, ସାର୍ ତାହେଲେ କ୍ଲିନ୍ ଚିଟ୍ ମିଳି ନାହିଁ ଦେଖିବାକୁ ଗଲେ? ଶୁଣନ୍ତୁ, କେସ୍ ବର୍ତ୍ତମାନ ଅଣ୍ଡର ଇନ୍ଭେଷ୍ଟିଗେସନ୍, ଇନ୍ଭେଷ୍ଟିଗେସନ୍ ସରିଲା ପରେ ଆପଣଙ୍କୁ ମତାମତ ଦେଇପାରିବେ। ବିବାଦରେ ଗଜପତି ପୁଲିସ, ବିବାଦରେ ଥିଲେ ତତ୍କାଳୀନ ଏସ୍ପି, ଆଉ ବିବାଦରେ ଥିଲେ ଖୋଦ ତଦନ୍ତକାରୀ ଅଧିକାରୀ। ତେବେ ଘଟଣାକୁ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ରୋଷେୟାଙ୍କଠାରୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ଜେରା କରି କ୍ରାଇମବ୍ରାଞ୍ଚ, କିନ୍ତୁ ଏଯାଏଁ ବିଦ୍ୟାଭାରତୀଙ୍କ ନିକଟରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ। ସେପଟେ ଡିଏଫଓ ସଂଗ୍ରାମ ବେହେରା ଓ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ ଦାବି ଜୋର ଧରିଛି। ଆଉ ଏ ପରିସ୍ଥିତିରେ ଏବେ ଜଙ୍ଗଲ ବିଭାଗର ମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କ ତତ୍କାଳୀନ ପିଏସ୍ଙ୍କ ପାଖ ମାଡ଼ିପାରିବ ତ କ୍ରାଇମବ୍ରାଞ୍ଚ? ଏହାକୁ ନେଇକି ଅନେକ ପ୍ରଶ୍ନ ଉଠିଥିବା ବେଳେ ଏବେ ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।